ମହାକବି କାଳିଦାସ। ଦିନେ କାଳିଦାସ ବହୁତ ଦୂର ପଥ ଅତିକ୍ରମ କରି ସେ ଯାଉଛନ୍ତି। ବାଟରେ ତାଙ୍କୁ ଶୋଷ ଲାଗିଲା। ଦେଖିଲେ ଅଦୂରରେ ଜଣେ ସ୍ତ୍ରୀ ଲୋକ ଗୋରୁ ପାଣି କାଢୁଛନ୍ତି। କାଳିଦାସ ତାଙ୍କ ପାଖରେ ଯାଇକି ପହଞ୍ଚିଲେ। ମା, ମୁଁ ଅତ୍ୟନ୍ତ ତୃଷାର୍ଥ, ମତେ ଜଳଦାନ କରି ମୋର ତୃଷା ନିବାରଣ କରନ୍ତୁ। ଭାରି ଶୋଷ ହଉଛି, ପାଣି ପିଇଲେ ମୋର ଶୋଷ ମେଣ୍ଟିଯିବ। ସ୍ତ୍ରୀ ଲୋକ ଜଣକ କହିଲେ, ତମେ କିଏ? ମୁଁ ତମକୁ ତ ଚିହ୍ନି ନାହିଁ, ତମର ପରିଚୟ କଣ? ନ ଜାଣିକରି ମୁଁ ତମକୁ କେମିତି ପାଣି ଦେବି? କାଳିଦାସ କହିଲେ ବିନମ୍ରତାର ସହିତ, ମୁଁ ଅତିଥି। ସ୍ତ୍ରୀ ଲୋକ ଜଣକ କହିଲେ, ଅତିଥି ତ ଦି ଜଣ ହେଇପାରନ୍ତି, ଗୋଟିଏ ହେଉଛି ଧନ ଆଉ ଗୋଟେ ହେଉଛି ଯୌବନ, ଆସିବେ ଏବଂ ଚାଲିଯିବେ। ଏ ଦିଟା ଭିତରୁ ତ ତମେ କେହି ନୁହଁ। କାଳିଦାସ ତାପରେ କହିଲେ, ମୁଁ ଜଣେ ସମ୍ବେଦନଶୀଳ। ମା ଜଣକ କହିଲେ ଯେ ତମେ କେମିତି ସମ୍ବେଦନଶୀଳ ହବ? ଦିଟା ଜିନିଷ ମୁଁ ଜାଣିଛି ଯୋଉମାନେ ସମ୍ବେଦନଶୀଳ, ଧରତୀ ମାତା ପୃଥିବୀ ସମ୍ବେଦନଶୀଳ ଆଉ ବୃକ୍ଷ ସମ୍ବେଦନଶୀଳ। ପୃଥିବୀ ସବୁ କିଛି ସହିନିଏ। ଯେଉଁମାନେ ପାପୀ, ଯେଉଁମାନେ ପୁଣ୍ୟାତ୍ମା, ସେ ସମସ୍ତଙ୍କର ବୋଝ ଧରତୀ ମାତା ବୋହିଛନ୍ତି ଏବଂ ସେ ନିଜର ହୃଦୟକୁ ବିଦାରଣ କରି ଶସ୍ୟ ଉପୁଜାଉଛନ୍ତି, ଅନ୍ୟମାନଙ୍କୁ ସିଏ ପୋଷିଛନ୍ତି। ଆଉ ଗୋଟେ ହେଲା ବୃକ୍ଷ। ଆମେ ପଥର ମାରିଲେ ମଧ୍ୟ ବୃକ୍ଷ ଆମକୁ ସୁମିଷ୍ଟ ଫଳ ଦାନ କରୁଛନ୍ତି। ତାପରେ ଅନନ୍ୟ ବାହିନୀରେ କାଳିଦାସ କହୁଛନ୍ତି, ମା, ମୁଁ ଜଣେ ମୂର୍ଖ। ହେଲେ ତମେ କେମିତି ମୂର୍ଖ? ମୂର୍ଖ ତ ଦି ଜଣ, ଜଣେ ହେଉଛନ୍ତି ରାଜା ଆଉ ଜଣେ ହେଉଛନ୍ତି ରାଜାଙ୍କର ପଣ୍ଡିତ। କେମିତି? ସେ କହିଲେ, ରାଜାଙ୍କର ପୁତ୍ର, ତାଙ୍କର ଯୋଗ୍ୟତା ଥାଉ ବା ନଥାଉ ସେ ରାଜା ହୁଅନ୍ତି, ଆଉ ରାଜ ପଣ୍ଡିତ ଗୋଟେ ମିଛ କଥାକୁ ମଧ୍ୟ ସତ୍ୟ ଭାବରେ ପ୍ରମାଣିତ କରି ରାଜାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି, ସେ ହେଉଛନ୍ତି ମୂର୍ଖ। କାଳିଦାସ ଅନନ୍ୟ ପାୟ ହେଇକରି ସେ ସ୍ତ୍ରୀ ଲୋକଙ୍କର ପାଦ ତଳେ ପଡି ଯାଉଛନ୍ତି। ତାପରେ ସେ କହୁଛନ୍ତି, ମା, ମୁଁ ଆଉ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ତାପରେ ସେ ସ୍ତ୍ରୀ ଲୋକ ଜଣକ ତାଙ୍କୁ କହୁଛନ୍ତି, ଉଠ ବାବା। ଏତିକି ମିଠା ସ୍ୱରରେ ସେ କହିଲେ, କାଳିଦାସ ମୁହଁ ଉଠିକି ଦେଖୁଛନ୍ତି ଯେ ସେ ସ୍ତ୍ରୀ ଲୋକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସେ କହୁଛନ୍ତି ଯେ ବିଦ୍ୟା ମଣିଷକୁ ଶିକ୍ଷିତ କରେ, ବିଦ୍ୟାବନ୍ତ କରେ, ତା ଭିତରେ ଅହଂ ଭାବ ସୃଷ୍ଟି ହେବା କଥା ନୁହେଁ। ତୋ ଭିତରେ ଏତେ ଅହଂ ବଢିଗଲା ଯେ ଏଇଟା ହଉଛି ପରମ ସମ୍ପତ୍ତି, ଏଇଆ ଜ୍ଞାନ କଲୁ, ଅହଙ୍କାର ହେଇଗଲୁ, ଗର୍ବ ଭାବ ପୋଷଣ କଲୁ, ଯୋଉଥିପାଇଁ ତୋର ଗର୍ବକୁ ଖର୍ବ କରିବା ପାଇଁ ବା ତୋର ଆଖି ଫିଟେଇବା ପାଇଁ ମୋତେ ତୋ ପାଖରେ ଆବିର୍ଭୂତ ହେବାକୁ ପଡିଲା। ପ୍ରକୃତରେ ବିଦ୍ୟା ଆମକୁ ନମ୍ର କରୁ, ବିଦ୍ୟା ଦଦାତି ବିନୟମ ଆମେ କହୁ।